ବିବାଦରେ ନରସିଂହ ଓ ନିରଞ୍ଜନ ଯୋଡ଼ି। ନରସିଂହ ଓ ନିରଞ୍ଜନକୁ ନେଇ କଂଗ୍ରେସରେ ବିଦ୍ରୋହ, ପରି ପ୍ରସଙ୍ଗକୁ ନେଇ କଂଗ୍ରେସରେ ହୋଇଛି ବିସ୍ଫୋରଣ। ବିଧାୟକ ଦଳ ପରେ ଏବେ ପିସିସିରେ ଫାଟ, ପରିକୁ ନ୍ୟାୟ ଦେବା ପ୍ରସଙ୍ଗରେ କଂଗ୍ରେସରେ ରହୁନି ତାଳମେଳ, ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ ନିଜର ସହଯୋଗୀ ବିଧାୟକ। ଏପରିକି ନରସିଂହଙ୍କ ନିର୍ଦ୍ଦେଶ ପାଇଁ ବିଧାନସଭାରେ ଚୁପ୍ ହୋଇ ବସିଥିବା କଥା କହିଥିଲେ ବିଧାୟକ ସୁରେଶ ରାଉତରାୟ। ଆଉ ମ୍ୟାନେଜ୍ ପାଇଁ ବିଜେପି ମାଇଲେଜ୍ ନେଇଗଲା ବୋଲି ଅଭିଯୋଗ ଗଣିଥିଲେ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ପରି ଅପହରଣ ଓ ଏସ୍ଆଇଟି ଗଠନ ଏକ ଐତିହାସିକ ବିଜୟ ବୋଲି କହିଥିଲେ ନରସିଂହ। ଆଉ ନରସିଂହଙ୍କ ଏହି କେଇପଦ କଥା ଏବେ କଂଗ୍ରେସ ରାଜନୀତିରେ ଲଗାଇଛି ନିଆଁ। ବିଧାୟକ ଦଳ ସହ ପିସିସିର ଯେ ସମନ୍ୱୟ ନାହିଁ ତାହା ପ୍ରମାଣ ହୋଇଛି। ନରସିଂହ ଓ ନିରଞ୍ଜନଙ୍କ ଯୋଡ଼ିକୁ ଆଜି ସିଧା ଚ୍ୟାଲେଞ୍ଜ କରିଛନ୍ତି ଦଳର ବରିଷ୍ଠ ନେତା ଶରତ କୁମାର ରାଉତ। ଶରତ କହିଛନ୍ତି ନେତାଙ୍କ ଏମିତି ବୟାନ ପାଇଁ ଜନତା ଆମକୁ ଅବିଶ୍ୱାସ କରୁଛନ୍ତି, ପରି ପରିବାରକୁ ନ୍ୟାୟ ମିଳିବା ଦରକାର। ତେଣୁ ଦଳର ମତ କ'ଣ ପ୍ରଥମେ ନରସିଂହ ଓ ନିରଞ୍ଜନ ବାବୁ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶରତ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ପ୍ରସଙ୍ଗରେ ନରସିଂହ ଚୁପ୍ ରହିଥିବା ବେଳେ ଦଳର ବିଧାୟକମାନେ କିନ୍ତୁ ଦାବି କରିଛନ୍ତି ମନ୍ତ୍ରୀଙ୍କ ଇସ୍ତଫା। ହେଲେ ଏଥିରୁ ଓହରି ଯାଇଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଘରୋଇ ବିଭାଗ ଉଭୟ ଦାୟୀ ଦେବାର ଆବଶ୍ୟକତା ରହିଛି। ଆଭିମୁଖ୍ୟ କ'ଣ ଏ ସମ୍ପର୍କରେ କଂଗ୍ରେସ ଦଳ କେଉଁ ମତ ରଖୁଛି ଜନସାଧାରଣଙ୍କ ନିକଟରେ, ଏହା ଯଦି ନ ହେବ ତାହେଲେ କଂଗ୍ରେସ ଦଳର କର୍ମୀ ନେତାଙ୍କୁ ଭୁଲ ବୁଝିବେ ଏବଂ ଜନସାଧାରଣ କଂଗ୍ରେସ ଦଳକୁ ଭୁଲ ବୁଝିବା ଆରମ୍ଭ କରିବେ। ତେଣୁ ଏ ବିଷୟରେ ସ୍ପଷ୍ଟୀକରଣ ଲୋଡ଼ା ଏବଂ ଏହାକୁ ସ୍ପଷ୍ଟ କରିବା ଦରକାର। ଉଭୟ ବିଧାୟକ ଦଳର ନେତା ଏବଂ କଂଗ୍ରେସ ଦଳର ନେତା ଏହାକୁ ସ୍ପଷ୍ଟ କରିବା ଦରକାର ଯେ କଂଗ୍ରେସର ଷ୍ଟାଣ୍ଡ ଏଥିରେ କ'ଣ, ଯାହାଦ୍ୱାରା କି ଆମେ ଆମ ଭିତରେ ମତ ପାର୍ଥକ୍ୟ ଯାହା ରହିଛି ସେ ପବ୍ଲିକ ନ ହୋଇକି ଗୋଟିଏ ମତ ବାହାରକୁ ଯିବା ଦରକାର। ଆଉ ମ୍ୟାନେଜର୍ ନ ହୋଇଥିଲେ ଆମେ ଓହରିଥାନ୍ତୁ, ମ୍ୟାନେଜ୍ ହେଇଛି ବୋଲି ତ ଓହରିଲୁ। ଆମର ଲିଡର ନରସିଂହ ମିଶ୍ର କହିଲେ ଆମ କଥା ରଖିଲେ ମୁଖ୍ୟମନ୍ତ୍ରୀ ପେସାଇଟି ବସେଇଦେଲେ, ତେଣୁ ଆମେ ଓହରିଛେ, ଆମେ ଓହରିଗଲୁ। ମୁଁ ଖୁସି ନୁହଁ, ପିସି ସଭାଟି କହିଲେନି ଉଠେଇବା ପାଇଁ, ସେ କହିଥିଲେ ପ୍ରତି ଜିଲ୍ଲାରେ ଘେରଉ କରିବ। ନରସିଂହ ମିଶ୍ର ଆମର ଯେମିତି କହିଦେଲେ ସାଇଟ୍ ବସିଗଲାଣି, ଆଉ ଦରକାର ନାହିଁ ଆନ୍ଦୋଳନ କରିବା ଦରକାର ନାହିଁ, ଆମେ ଓହରିଗଲୁ। ପିସିସି ପ୍ରେସିଡେଣ୍ଟ କ'ଣ କହିଛନ୍ତି ଆମେ ଜାଣିନୁ। ଆମେ ଆମର ସିଏଲ୍ପିରେ 9 ଜଣ ସଦସ୍ୟ ଅଛନ୍ତୁ। ମାନ୍ୟବର ସିଏଲ୍ପି ଲିଡର ଯାହା କହିଛନ୍ତି ୱେଲ୍କୁ ଡେଗି ଯାଉ ବୋଲି ଆମେ ଡେଗି ଯାଉଛୁ ଏବଂ ଛିଡ଼ା ରହ ବୋଲି ଛିଡ଼ା ରହୁଛୁ ଏବଂ କାଲି କହିଲେ ପାର୍ଟିସିପେଟ୍ କରୁ ଆମେ ପାର୍ଟିସିପେଟ୍ କଲୁ। ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି, 4 ମନ୍ଥସ୍ ଆଫ୍ ପାଷ୍ଟ, କାହାକୁ ପୋଲିସ ଜାଣିପାରିଲାନି, ସୁଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି, ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି, ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି ଦେଇଥାଇପାରନ୍ତି, କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିଲେ ସେ କଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବେ। ଗୋଟିଏ ପଟେ କଂଗ୍ରେସ ବିଧାୟକ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବିରୁ ଓହରି ଯାଇଥିବା ବେଳେ ଦଳ କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି। ଏହି ଦୃଶ୍ୟ ହେଉଛି ନୟାଗଡ଼ର, ଯେଉଁଠି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ, ଆଉ ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆଉ ସମସ୍ତଙ୍କର ଗୋଟିଏ ଦାବି, ପ୍ରଥମେ ମନ୍ତ୍ରିମଣ୍ଡଳରୁ ଅରୁଣ ସାହୁଙ୍କୁ ବରଖାସ୍ତ କରାଯାଉ। ସେପଟେ ଏସ୍ଆଇଟି ଗଠନ ପରେ କଂଗ୍ରେସ ବିଧାୟକ ଦଳ ଚୁପ୍ ବସିବାକୁ ନେଇ ଖୁସି ବ୍ୟକ୍ତ କରିନାହାନ୍ତି ଦଳର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ପ୍ରଦୀପ କହିଛନ୍ତି ବିଧାୟକ ଦଳ ନେତା ଯେଉଁ କଥା କହିଛନ୍ତି ସେଥିରେ ସେ ସହମତି ନାହାନ୍ତି। ଥାଇପାରେ ଆମ ନେତାମାନଙ୍କର ବିଶ୍ୱାସ ଥାଇପାରେ ଏସ୍ଆଇଟି ଉପରେ, କିନ୍ତୁ ଓଡ଼ିଶାବାସୀଙ୍କର 4,50,00,000 ବାସୀଙ୍କର ଏସ୍ଆଇଟି ଉପରେ ବିଲକୁଲ ମଧ୍ୟ ବିଶ୍ୱାସ ନାହିଁ। ଏ ତଦନ୍ତ ହେଇପାରିବ ନାହିଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଯଦି ନିଜ ପଦବୀରେ ରହିବେ ତାହେଲେ କେବେ ଐତିହାସିକ ଏସ୍ଆଇଟି ରୋଲ କିଛି ନାହିଁ। ଇଏ ପୁଲିସ ଇନଭେଷ୍ଟିଗେସନ ଯାହା ଇଏ ଏସ୍ଆଇଟି ତଦନ୍ତ, ତାଠାରୁ ତାର ଗୋଟେ ଖାଲି ନାମକରଣରେ ପରିବର୍ତ୍ତନ କରାଯାଇଛି,
नरसिंह मिश्र बयान से जो कथा कहते एटा कांग्रेस कर्मी को हतोत्साहित कर मोराली डाउन करुच्ची जो मैंने लड़े कर ना ଏଥିରେ କେହି ମଧ୍ୟ ସହମତ ନାହାନ୍ତି। ମୁଁ ବହୁତ ଆମର ସମ୍ମାନୀୟ ନେତାମାନଙ୍କ ସହିତ କର୍ମୀମାନଙ୍କ ସହିତ ଶୁଭେଚ୍ଛାମାନଙ୍କ ସହିତ ଆଲୋଚନା କରିଛି, କେହି ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। ଦେଖନ୍ତୁ, ଆମେ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆମେ ସେ ତଦନ୍ତର ରିପୋର୍ଟକୁ ଅପେକ୍ଷା କରିବୁ। କିନ୍ତୁ ଆମେ ନୟାଗଡ଼ର ବିଧାୟକ ରାଜ୍ୟ କୃଷି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆଜି ଆମେ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଆଜି ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ। ଆମେ ତୁରନ୍ତ ମନ୍ତ୍ରୀ ପଦ ଛାଡ଼, ନହେଲେ ହେଇପାରିବନି, ତଦନ୍ତ ତଦନ୍ତରେ ପ୍ରଭାବିତ ହେବ। ଗୋଟିଏ ପଟେ ପରି ପ୍ରସଙ୍ଗରେ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ଅରୁଣଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ନିରଞ୍ଜନ, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ନୟାଗଡ଼ରୁ ସନ୍ତୋଷ ସେନାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।